कौन पब्बा एठी शोइके करूच मैं दिन पर आईची 3 दिन 4 दिन है खाली खाऊचु पीऊचु घरे शोचु चल कुआडे जीवा नुआ वर्ष को कौन ये हाइलाइट गुड़ा बस देखुच चल नुआ वर्ष पणा संक्रांति को जीवा टी बाहर बुलिक आसिया टाइम के थेला देखनु टाइम दीटा हबो खरा जीवा चल नुआ ओडिया रो नुआ वर्ष को जाई बुली को आसिया मेला लगी सतो जीवा चल मु जाऊँ ना किस तो कम दम ना जाऊँ जीवा आस चल बाहर कौन भाई तुम एपर्त बाहर नु मुझे खरार अपेक्षा कर तुम के समय है तुम ये एसी पवन खाई क्यों आराम कर तू को बाहर ले हाँ वीडियो रिकॉर्डिंग कर दिना रे तुम क्यों जान लो केमी जान देखो पतड़ फ्लैश लाइट जल्दी अरे सॉरी सॉरी ब्लॉग करथिल तो ए दिन पर आइछ तुम घर को ब्लॉग करछ मोर ଗୋଟେ चैनल अछि कंटेंट मिल नथला चैनल पके दवा चल चल बाहर जल्दी आसो संग संग जियो तो हाँ ठीक अछि चल कौन पब्बाई पूरा फिटफाटी बाहरी गल ब्लॉग करिया बा कुआडे जीवा हमें सरगणा सरगणा हाँ चल देख रे ब्यारेज काम होउची योजना बदे नवीन पटनायक जय बीजेडी पब्बा ये भंग एडे बड़ बड़ भंगा गुड्डा कार किया ये किछ ना आउरी देखो एने शूटिंग फुटिंग में आर्टिस्ट बनी आछंदी हाँ हां अनुमंदर तो गोटे फिल्म टोटली एडी सर दे दियो एडी आ ब्रिज देख चौधरी हवेली देख हवेली तमर गोटे यूट्यूब चैनल गोटे खोल सारे हाँ मोर केबेटू अछि मुझे जानी हाँ जाननु कोन मु कहला विलेज डायरी विलेज स्टाइल विलेज डायरी डायरी आउ को फेसबुक विलेज सुन सुन पुनी विलेज इंग्लिश रे डायरी ओडिया रे माने पड़ियो हां यूट्यूब रे खाली करछो ना आ किछि अछि को हां यूट्यूब ए मोर फेसबुक अछि इंस्टा अछि तापर ट्विटर टा एबे कोन एक्स हे जाई सेटा भी अछि फेसबुक नाटक फेसबुक ना प्रशांत कुमार साहू ओडिया रे आ इंस्टा प्रशांत पपी 007 इंग्लिश रे हां सेटा का इंग्लिश खाली सेटा बा इंस्टा चल सब ठाकुर ଆମେ ଯିବା ରାଇସନ୍
ଯାହା ପଇସା କଥା ନାହିଁ କହିହେବ ତ ନାହିଁ ତୁ ବନ୍ଧା ହବ ଆଇଲା ବେଳକୁ କଣ୍ଟା ପଡ଼ା ହବ ବା ଆଜି ଚଲାଚଲି କୋଉଠି କାଲି ଚାଲିଛି ନିଆଁ ଚାଲିବେନି ଏଠି କଣ୍ଟା ପଡ଼ା ହବ ନିଆଁ ଚାଲିବେ କଣ୍ଟା ପଡ଼ା କରିଛି ଯିବେ ଆମର ହାଟ ଠିକ୍ ଯିବେ ହାଟ ଠିକ୍ ରାତିରେ ଯାତ୍ରାଟା ହବ ଆରେ ବିଦ୍ୟାରେ ହଁ ଭାଇ ଆରମ୍ଭ ହେଇନି କଣ୍ଟା ପଡ଼ା ପଡ଼ି ତାପରେ ତାପରେ ରାତିରେ ଯାଇକି କଣ୍ଟା ପଡ଼ା ତା ଦେହରେ କଣ୍ଟା ଲଗାଇକି ଯିବେ ଆମେ ତ ରାତିରେ ରହିପାରିବେନି ଗାଡ଼ି ଗାଡ଼ି କଣ୍ଟା ପଡ଼ା ଗାଡ଼ିଆରେ ଗାଡ଼ି ଗାଡ଼ି କୂଳରେ କୂଳରେ ଏଇ ଭିତରେ ଗାଧେଇକି ଆସିକି ଏଇ ବାଟ ହଁ ହେଇଯିବ ଗାଧେଇକି ଆସି ସେପଟେ ଉଠିବେ କଣ୍ଟା ପଡ଼ା ବୋଧେ ସେଠି ଆଉ କ'ଣ କହୁଛୁ ଅପେକ୍ଷା କରିବା ନା ସେଠିକି ଯିବା ମିଳୁନ ତାଙ୍କ ଯୋଉଠି ଏଠି ଯିବେ ଯୋଉ ହାଟଠିକି ସେଠିକି ଯାଇକି ଆସେ ଖରା କ'ଣ କରିବା ଯିବା ଯାଇକି ଶାନ୍ତିକିରେ ଛାଇରେ ଭାଜିଛି ଖରା ହଉଛି ନା ନା ସରକଣା ଦେଖ ହଁ ଏତେ ଭିଡ଼ କିଏ ଭାଇ ଆଜି ଯାତ୍ରା ଆମ ଜୟ ନିର୍ବାଚନ ମଣ୍ଡଳୀରେ ବୋଧେ ସବୁଠୁ ଅଧିକା ଲୋକ ଏଇଠି ହୁଅନ୍ତି ଏଇ ଯେଉଁ ପଣା ସଂକ୍ରାନ୍ତି ଭାବୁଛି କାରଣ ମୁଁ ଆଉ ତ କେଉଁଠି ଯାଇନି ଏଠି ଦୁଇ ତିନି ଥର ଖଣ୍ଡେ ଆସିଛି ଏଇମାନେ ଯିବେ ରେ କଣ୍ଟା ପଡ଼ା ହେବା ପାଇଁ ଜାଣିଲୁ ହଁ ହଁ ଏଇ ଠାକୁର ଠାକୁର ଭିଡ଼ିଓ କଲୁ ହଁ ଜୁମ୍ କରି ହଁ ये स्टार्ट ही ना हब ରାତିରୁ ଷ୍ଟାର୍ଟ ହବ ଆଉ हाँ हाँ ଏଇଠି ହବ ନା ସେ ଖୁଣ୍ଟିରେ ଯୋଉମାନେ ଖୋଡ଼ା ହେଇକି ଆସିବେନି ସେମାନେ ବୁଲିବେ ରାତିରେ ରସି ପଡ଼ିଛି ରସି ପଡ଼ିଛି ତ महादेव स्मोक जोन करिया धुआं बिस्कुट ହେଇନ ତ ରାତି ଗଲୁ ଆସିଥିଲେ ଗୋଟେ ନେଇକି ଯିବାନି ଆଗରେ କ'ଣ ଦେଖିବା ବୁଲି ଦେଖିବା ଦେଖ ରସି
सब कवर करे वीडियो एक 2 3 4 नंबर सेकंड भाई टे कपड़ा देना पछे हम मिरर रखी फिक्स नो बार्गेन थोड़ा व्यू हाँ बीरो तू कौन लू मस्त ऑरेंज ऑरेंज दीटा ना कोला कोल्ला गोटे ऑरेंज गोटे दीटा कोला दे दे ताले आज तो फेवरेट रे मोर तो काय बोले तो जो होउछ ना ब्लॉग दा हाँ स्वच्छ भारत अभियान
ଖରାଟା କେମିତି ଲାଗୁଛି? ଖରା ହଉ ଏଇଠୁ ଦେଖିବାକୁ ମିଳିଥାନ୍ତା। ହଉ କଣ ହେଇଯାଇଛି ଅସୁବିଧା କଣ? ହଉ ସେପଟେ ଯାଇ ମନ ଅଛି ତ ଆର ବର୍ଷ କଥା? ହଁ ହଁ ମନେ ଅଛି। ନୂଆ ବର୍ଷ ହାପି ନ୍ୟୁ ଇୟର ଏଇ ଦିନକୁ ହବ ଆର ବର୍ଷକୁ। ବ୍ଲଗଟା ହବ ଫୁଲ୍ ବ୍ଲଗ ହଁ ପୁରା ଫୁଲ୍। ଆରମ୍ଭରୁ ପୁରା ରାତିରେ ସେ ଯୋଉ ଖୁଣ୍ଟରେ ବୁଲିବା ଯାଏ। ହଁ ଯଦି ସବସ୍କ୍ରାଇବର ଆଉ ଲାଇକ୍ସ ମିଳିଲା, ହଁ ସବସ୍କ୍ରାଇବ ଦିନକ ଅଧିକା କଲେ ଲୋକ ଆଉ ଲାଇକ୍ ମିଳିବ। ଗୋଟେ ଏମ୍ ଗୋଟେ କୁହ କେତେ ଲାଇକ୍ ହେଲେ କରିବା? ଆଉ କେତେ ଲାଇକ୍ ସେମିତି ହେଲା 100ଟା ଆମ ଗାଁ ଲୋକ। ନେକ୍ସଟ ଇୟର ପୁରା ଏଇଥର ଜାଣିଗଲୁ କ'ଣ କେମିତି ହବ। ହଁ ନେକ୍ସଟ ଇୟର ଆସିକି ପୁରା ଚମ୍ପିଆନ୍ସ ଫାର୍ଷ୍ଟ ନେଇକି ଲାଷ୍ଟ କରିବା। ନେକ୍ସଟ ଇୟର ପଣା ସଂକ୍ରାନ୍ତି। ଏ ଦେଖ ପଣା ବଣ୍ଟା ଅଛି। ପଣା ପିଇବୁ?
ଲାଭ ହେଲାନି। କାହିଁକି ରେ? ଆଇଲୁ ତ ଅଧା ଅଧାରେ ପଳେଇଲୁ, କିଛି ଦେଖିପାରିଲୁନି। ଆରେ ହଁ ଯେ କ'ଣ କରିବା, ନେକ୍ସଟ ଇୟର ପକ୍କା ଆସିବା। ମୁଁ ଏଇ ଦିନ ପଣା ସଂକ୍ରାନ୍ତି ଓଡ଼ିଆ ହାପି ନ୍ୟୁ ଇୟର ଦିନ ତୁ ଆସିବୁ ତ ପୁରୀରୁ ଆମ ଘରକୁ? ହଁ ସିଓର, ଏଇଠି ଅଧା କାମ ଆସୁରୁ ପୁରା କରିବା। ହଁ ପୁରା କରିବା, ଆସିବୁ। ଆଉ ଭିଉଅର୍ସ ମାନେ ତ କିଛି ଦେଖିପାରିନଥିବେ କଣ୍ଟା ଫଣ୍ଟା ଫୋଡ଼ାଫୋଡ଼ି କେମିତି ହୁଏ। ତାପରେ ଆଜି ଜାଣିଲେ ଆମେ କେତେବେଳେ ଷ୍ଟାର୍ଟିଂ ହେଉଛି। ନେକ୍ସଟ ଇୟର ସେତିକିବେଳେ ଆସିବା, ପୁରା ରାତିରେ ଯିବା, ଫୁଲ୍ ଭିଡ଼ିଓ କରିବା। ଏଇଥର ଟାଇମିଂଟା ଟିକେ ଭୁଲ ଭାଲ ହେଇଗଲା ଆଉ। ହଁ କଣ୍ଟା ଫୋଡ଼ିବାଠୁ ସେ ଯେଉଁ ମେଳି ଖୁଣ୍ଟରେ ବୁଲିବା ଯାଏ ସବୁତିକ ଭିଡ଼ିଓ କରିବା। ଆଉ ତାଙ୍କର ଯେଉଁ ଆଜି ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା, ଆର ବର୍ଷ ଦେଖିବା ଆଉ। ଆମେ ଗଲି କିଛି ଖାଇବା ପିଇବା ପାଇଲୁନି, ଖାଲି ଗୋଟେ ସୋଡ଼ା ପିଇଲୁ। ଆଉ ଇଏ ପବେର ନୂଆ ଚଷମାଟା ଗୋଟେ କିଣା ହେଲା 90 ରୁପିଜ୍ 90 ରୁପିଜ୍। ହଉ ଆମର ତ ବ୍ଲଗ ସରିଗଲା, ତୁ ଏଡିଟିଂ କରିଦେ। ଏଡିଟିଂ କରିଦେବି ଯେ ଆମ ବ୍ଲଗ ଆସିକି ସରିଲାଣି, ଆମ ଭିଉଅର୍ସ ମାନଙ୍କୁ କ'ଣ କିଛି କହିବନି? ହଁ ନିଶ୍ଚିନ୍ତ। କହୁନ। ହ୍ୟାଲୋ ଏଇଠି- ଫ୍ରେଣ୍ଡସ୍, ମୋ ନାଁ ପ୍ରଶାନ୍ତ କୁମାର ସାହୁ। ମୋର ଗୋଟେ ଚ୍ୟାନେଲ୍ ଅଛି ଭିଲେଜ ଡାଏରୀ, ଇଂଲିଶରେ ଭିଲେଜ, ଓଡ଼ିଆରେ ଡାଏରୀ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ନେକ୍ସଟ ଇୟର ପକ୍କା ପଣା ସଂକ୍ରାନ୍ତିର ଫୁଲ୍ ଭିଡ଼ିଓଟା କରାହେବ। ଆଉ ଚେଷ୍ଟା କରିବୁ ନିଆଁରେ ଯେଉଁ ଚାଲନ୍ତି ଯାହା, ମୁଁ ତାକୁ ବି କଭର୍ କରିବା ପାଇଁ। ଏଥର ଅଚାନକ ଆମେ ଗୋଟେ କରିଦେଲୁ ଆଉ। ଆମର କିଛି ପ୍ଲାନିଂ ନଥିଲା, ଏମିତି ମଝିରେ ଆସୁଥିବ ଆଉ ଦେଖୁଥା। ଆଉ ଥରେ କହିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଥ୍ୟାଙ୍କ ୟୁ।